କାଣ କହବୁ ସେ କାଠ ପଟାଲୁ ଏଟା ନା କରିନ ଆଉ କାଁ ବୋଲୁଛୁ ସେ କାଣ କହବୁ ପହିଲା ମୋର କଥା ଶୁଣି ଆଜ୍ଞା ଶୁଣ ତୋର ମା ଗଲା ଦିନ ତ ସବୁ କବାର କମ୍ ମୋର ଉପରେ ପଡ଼ିଲା କରୁଛେ ବି ତୁଇ ତ ଢଙ୍ଗ ଢଙ୍ଗ ବୁଲୁଛୁ ମୋତେ ବଡ଼ା ଭିଡ଼ ହେଇଯାଉଛୁ ଗୋଟେ କାମଟେ କର ଗୋଟେ ଟୁକେଲ ଟୁକୁଲାଟେ ଦେଖ ତାହେଲେ ମୋତେ ବି ଟିକେ କାମ କବାର କରବାର ଲାଗି ସୁବିଧା ହେବା ସେ ନାଇଁ କରବା କେସ ଏଇଟା ତ କହିବାର ଲାଗି ମୁଁ ଆଇଥିଲି ଯାହା ହଉ ମୋର ବାପା ମୋର କଥା ଟିକେ ମୋର କଥା ବୁଝିପାରିଲା କହିଲା ସେଇଟା ତ ମୁଁ ଚାହୁଁଥିଲି ଆଉ କାହା ବୋଇଲୁ କିଛି ନା ହଁ ବୋଲି ଯା ଯାଉ ଯା ଆମେ ହଁ ଠିକ ଅଛି ଯା ଦେଖ ତୁମେ ଯା ହଁ ହବ ଏକଲା ଯିବା କେ ଟୁକେଲଟେ ଯା ଛାଡ଼ି ନବୁ ଯା ଆନି ପାରବୁ ଛାଡ଼ି ଯିଏ ନେ ପାରୁ ଯା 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 ର ର ର ର ଇଟା ଲକଡାଉନ ତ ଚାଲିଛେ ବେଲେ ଟଙ୍କା 3000 ନେବ କାଲି ଠାନୁ କାମ ଆସ ଆଜ୍ଞା ନମସ୍କାର ଆପଣଙ୍କର ପାଖେ ଆମେ ନୂଆ ନୂଆ କମେଡ଼ି ନେଇକିନା ଆସୁଛୁ ଯେଉଁଟା ଆପଣଙ୍କୁ ବହୁତ ଖୁସି ଲାଗ୍ବା ଆମର ଚ୍ୟାନେଲ ଶଙ୍କର ବେହେରା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲ ଆପଣମାନେ ଏଇ ଚ୍ୟାନେଲକେ ଲାଇକ୍ କରୁନ୍ ସବସ୍କ୍ରାଇବ୍ କରୁନ୍ ସେୟାର କରୁନ୍ ହଁ କମେଣ୍ଟ କରବାର ଲାଗି ନାଇଁ ଭୁଲିବେ।